ବର୍ଷା ଦିନରେ କପଡ଼ା ଜମା ଶୁଖୁନି। ବାଲକୁନିରେ ରହି ରହିକି କପଡ଼ା ସବୁ ଖରାପ ହେଇଯାଉଛି। ସେଥିପାଇଁ ବାଧ୍ୟ ହେଇକି ଆଣିକି ବାହାରେ ମୁଁ କପଡ଼ା ଶୁଖଉଛି। ସନ୍ଧ୍ୟା ପଛେ ହେଇଯାଉ ପଡ଼ିଥିବ କପଡ଼ା ଟିକେ ସେମିତି ଶୁଖିଯିବ ହାୱା ବାଜି ବାଜିକି। ତ ଆସିକି ପୁଣି ରୁମ୍ରେ ମୁଁ ଏମିତି ଚାଲୁଛି ଭାବୁଛି ଏମିତି କରି କରିକି ଦିନ ପଡ଼ିଗଲା। କ'ଣ କରିବି, ଦିନ ସାରା ବୋରିଂ ହେଇଗଲା। ତାପରେ କ'ଣ ହେଲା ନା ମୋ ସାଙ୍ଗ ମୋତେ ମେସେଜ୍ କଲେ। ତାପରେ ବାହାରକୁ ଯାଇକି ଦେଖିଲା ବେଳକୁ ବର୍ଷା ହେଉଛି। କ'ଣ କରାଯିବ? ତାପରେ ସାଙ୍ଗ ଆସିକି ପହଞ୍ଚିଲେ ମୋତେ ନେବା ପାଇଁ। ମୁଁ ତାପରେ ଆସିଲି ତାଙ୍କ ସାଙ୍ଗରେ। ତାପରେ ଭାବିଲି ହଉ ବୁଲିକି ଆସିବା। ଏମିତି ମୁଁ ଯାଉଛି ତାଙ୍କ ସାଙ୍ଗରେ ଗପି ଗପିକି ଏଇଠି ଯେଉଁ ସାଇକେଲ ଥୁଆ ହେଇଛି ଚାଲିକି ଯାଉଛି। ମୁଁ ତାକୁ ବାଡ଼େଇ ଦେଇକି ଦୌଡ଼ିଛି। ତାପରେ ପଳେଇ ଆସିଲି। ତାପରେ ଦେଖିଲା ବେଳକୁ ଏଇଠି ଛକରେ ସବୁ ପାଣି ହେଇଛି, ବହୁତ ସାରା ପାଣି ହେଇଛି। ତାପରେ ଫିର ବି ଗଲି ତାଙ୍କ ରୁମ୍କୁ। ତାପରେ ସାଙ୍ଗ ମୋର କ'ଣ ହେଲା ନା ଚା ବନେଇଦେଲା ଫଟାଫଟ। ମୁଁ ଚା ପିଏନି, ଫିର ବି ସେ ବନଉଛନ୍ତି ତ ପିଇଦେବା ଟିକେ। ତାପରେ ଚା ପିଇକି ଏମିତି ଗପସପ୍ ମାରିଲୁ। ତାପରେ ଏମିତି ଟାଇମ୍ ପଳେଇଗଲା। ତ ତାପରେ ବହୁତ ସମୟ ହେଇଗଲା ପରେ ତାପରେ